ମାନେ ଦେଖନ୍ତୁ ହଁ ମୁଁ ଜାଣି ବୁଝି ପାରୁଛି ମତେ ବର ବର हेलो गाइस हम यहाँ से बजे थ्री मिस्टर खीरो दंगरा मुख्य लोक किए मुख्य लोक किए ना दी हैप्पी मार्ट खाइ दे सब मोर दे पानी तो आई पीओ न पानी बोतल सिटी जिए मागिवो पूरा कक्का गंडो पानी ठंडा पानी सारे भी रेडी सब मेरा मिस्टर कौन कहले आकर बाहर आम समझे जाऊँ बरजात्री हाँ ठीक अच्छे अरे जीवन कौन गले कि देखो रूमियो समस्ते रूमियो समस्ते टाइम जन्मदिन यूज कर दे कि खेल समस्त खेल फटो कहीं पठे तू कौन कर देखु आम जाऊ बरजात्री मो भाई बाहर सब नईर बाहर क्षीरोद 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 कुमार ना बसिन मुझे अच्छे बस स्टाइड फुल एंजॉय अरे कोन तुम निकली वीडियो रे को अरे वीडियो के को मेमोरी के रहबो ना नहीं Yeah.
ଆମେ ଏବେ ଗାଁ ସରିଲା, ଆମେ ବୋଉକୁ ଦେଖିବାକୁ ଯିବୁ, ଭାଉଜକୁ ଦେଖିବାକୁ ଯିବୁ ନା ଖାଇବୁ? ତୁ ଜାଣିପାରୁନୁ ଦୁଇଟା ସାଙ୍ଗେ କହୁଛି ଆଗ ଖାଇଦେବା, ତାପରେ ଭାଉଜକୁ ଦେଖିବା ଯିବା ଘର ଦେଖି। ନା ନା ଭାଉଜ ଏବେ ଦେଖିବା କି ଖାଉଛି? ଲୋକ ଖାଉଛି, ଲୋକଙ୍କ ପାଖକୁ ଟିକେ ଆସିବା। ଖାଇ ସାରିଲାଣି ତୁ ଯେ ବହାନ ତାମାନେ ଆମ ଗାଁ ଲୋକ ଏବେ ଖାଉଛି ରେ। ଭୟ ନ କହୁଥିଲି, ଏଇଠି ଦେଖନ୍ତୁ ଆମର ଡ୍ୟାନ୍ସର ଟୋକା ଆମ ବହିନ୍ତି ଗୋଟେ ସାଙ୍ଗମାନେ। ଏବେ ଆମେ ଭାଉଜ ଦେଖିବାକୁ ଚାହୁଁଛୁ, ସୁନପ୍ରଭା ଭାଉଜ ନା ସୁନପ୍ରଭା, ଆମେ ଏବେ ଦେଖିବାକୁ ଚାହୁଁଛୁ ଭାଉଜ ବ୍ୟାକରଣ କଲେ ଜଣା ପଡ଼ିବନି ଫଟୋ ଉଠୁନି ଦେଖନ୍ତୁ, ଡେକୋରେସନ ପୁରା ଝାକାସ। ଭାଗ୍ୟର ନା ଥପ ଯଦି ଜିତିବେ ନହେଲେ ନାଇଁ। ଆରେ ତତେ କି ଗଲେ ତାକୁ ଧରିବାକୁ, ତତେ କି ଦେଲେ ପାଣି ତାକୁ ଧରିବ, କିଏ ତତେ କି ଗଲେ ତାକୁ ଧରିବ ଜଣେ ମୋତେ ଭଲ କରିଦେଲା କହିବି ସାଙ୍ଗମାନେ ଦେଖନ୍ତୁ ମତେ ପଟ କଣ କେବଳ ବିଡ଼ୁ ନା ସାଙ୍ଗ ଦେଖିଲେ ସାଙ୍ଗ ସାଙ୍ଗ ଦେଲା ମୁଁ ଜାଣିପାରିବି ନା ମିଛରେ ଫଟୋ କଣ ଦୂର ହଉଥିଲା ନା ନା କାହାକୁ ଦବା ଦେବେ ନାହିଁ। ଦେଖନ୍ତୁ ଖାଇବୁ, ଦେଖନ୍ତୁ ଖାଇବୁ କିନ୍ତୁ ମୋ ସାଙ୍ଗମାନେ ଏବେ ଖାଇ ଖାଇବ ଖାଇବୁ ଟିକେ ସାହାଯ୍ୟ ଦିଅ ସାଙ୍ଗମାନେ। ଆଉ ଗୋଟେ ଦୁଇଟା ଧୋକେବା ସାଙ୍ଗ ଦେଖନ୍ତୁ ଖାଇଦେଲେ ମୋତେ ଡାକିଲେନି
ତାଙ୍କର ଖାଇବା ଖାଇବା ସରିଲାନି କିନ୍ତୁ ମୁଁ ଡାକିଲି ଖାଇବୁନୁ ତାଙ୍କ ଖାଉଛୁ ମୁଁ କ'ଣ ସାଙ୍ଗ ବବୁଲୁ ଜନ୍ମଦିନ ଦେଲା କିଛି ଦେଲାନି ଖାଇବାଟା ଦେବେ କିଛି ନାହିଁ ସାଙ୍ଗ ଚିକେନ ଭାଇ ଦିଅନ୍ତୁ ହଁ ଦିଅ ମୋର ସବୁଠେ ତିନି ପିସ୍ ଚିକେନ ପଡ଼ିଛି ଏବେ ଆମେ ଯାଉଛୁ ଘରକୁ ସାଙ୍ଗ ଖାଇଲୁ ଆଉ କେତେବେଳେ ଯିବୁ ତୁ ସକାଳୁ ଯିବୁ ମୋ ଗାଡ଼ି ଅଛି ସପଟେ ଯାଉଛୁ ସକାଳୁ ଯିବୁ ନାଇଁ ବୋଉ ଗାଡ଼ି ନାହିଁ ମାତ୍ର ପଚାଶ ଟଙ୍କା ବସ୍ ପାର ବସ୍ ଚଷମାଟା ଟିକେ ଦଉନୁ ମାଗି ମାଗି ତ ଦେଲୁ ଚଷମା ମତେ ଘେସେରିଆ ଦେଖାହଉଛି କି ନା କେତେ ଭଲ କେତେ ମାରିଛି ନା ନା ସି କିଛି କରିପାରିବନି ଏ ନା ଆରେ ହେଲା ହେଲା ବାହୁଗଳି ଘରୁ ଫେରୁଛୁ ଆଉ ଟାଇମ୍ ଅଧିକ ହେଲାନି ସାଙ୍ଗମାନେ ଘରକୁ ଯିବା ଟାଇମ୍ ହେଇଗଲା।